ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବଂଶଧର ପିଜି ଦ୍ୱିତୀୟ ପୁରୁଷ ଛାତ୍ରାବାସର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ହଷ୍ଟେଲ ଅଧୀକ୍ଷକ ପ୍ରଫେସର ଗଣେଶ ସେଠୀ ଉଦ୍ଘାଟନ କରିବା ସହ ତାଙ୍କର ସ୍ମୃତି ଆଉ ଅନୁଭୂତି ପ୍ରଦାନ ସହ ବିଶ୍ୱବିଦ୍ୟାଳୟରେ ବେଶୀ ମୂଲ୍ୟବୋଧର ଯୋଗ୍ୟ ବ୍ୟକ୍ତି ଯଦି କିଏ ଗଢ଼ିଛି ତାହା ନିଃସନ୍ଦେହରେ ବଂଶଧର ପୁରୁଷ ଛାତ୍ରାବାସ ହିଁ ବୋଲି ସ୍ୱୀକାର କରିଥିଲେ। ଆଉ ଏହି 2022-23 ହଷ୍ଟେଲ ବ୍ୟାଚ୍ ଏକ ଅଭୁଲା ରହିବେ ତାଙ୍କର ଶୃଙ୍ଖଳା ସମ୍ମାନ ଆଉ ଅବଦାନ ପାଇଁ। ଆଗକୁ ଯେକୌଣସି ସହଯୋଗ ପାଇଁ ବିନା ଦ୍ୱିଧାରେ ଜଣାଇବା ପାଇଁ କହିବା ସହ ଭବିଷ୍ୟତରେ କେବେ କେବେ ସମୟ ମିଳିଲେ ବିଶ୍ୱବିଦ୍ୟାଳୟ ଆଉ ଛାତ୍ରାବାସକୁ ଆସି ବୁଲିଯିବା ପାଇଁ ମତ ପୋଷଣ କରିଥିଲେ। ଏଥିସହ ଛାତ୍ରାବାସ ସହ ଅଧୀକ୍ଷକ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର୍ଷଣ ମଲ୍ଲିକ ମଞ୍ଚସ୍ଥ ରହିବା ସହ ତାଙ୍କର ଏଠାରେ ଅନ୍ତେବାସୀ ସମୟର ଛାତ୍ର ଜୀବନର ଅଭିଜ୍ଞତା ସହ ଏଠାରେ ପିଲାଙ୍କ ସହ ବିତେଇଥିବା ମୁହୂର୍ତ୍ତ ଅନୁଭୂତିକୁ ଅତି ନିଗୁଣ ଭାବେ ପ୍ରକାଶ କରିଥିଲେ। ଏଠାକାର ଅନ୍ତେବାସୀ ସବୁ ହଷ୍ଟେଲ ଅପେକ୍ଷା ନିହାତି ବେଷ୍ଟ ବୋଲି ଦୃଢ଼ୋକ୍ତି କରିବା ସହ ଓଡ଼ିଆରେ GRF ପାଇଥିବା ଧନଞ୍ଜୟ ନାୟକ ଏବଂ ବିଶ୍ୱବିଦ୍ୟାଳୟରେ ଓ ସମାଜରେ ସାମାଜିକ କାର୍ଯ୍ୟ ପାଇଁ ଗୋଟିଏ ଭଲ ପରିଚୟଟି ସୃଷ୍ଟି କରିପାରିଥିବା ରାଜ୍ୟ ପୁରସ୍କାର ପ୍ରାପ୍ତ ଏନ୍ ନୀଳମାଧବ ପାତ୍ର ଭଳି ଆଦି ପିଲାଙ୍କ ଆକର୍ଷଣୀୟ ସଫଳତାକୁ ବେଶ୍ ପ୍ରଶଂସା କରିବା ସହ ଏହିଭଳି ଛାତ୍ର ସବୁ ଆମ ଛାତ୍ରାବାସର ଗର୍ବଗୌରବ ହୋଇ ରହିଥିବେ ବୋଲି କହିବା ସହ ଆଗାମୀ ଉଜ୍ଜଳ ଭବିଷ୍ୟତ ଗଠନ ନେଇ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ଛାତ୍ରାବାସର କାର୍ଯ୍ୟକାରିଣୀ କମିଟିର ସାଧାରଣ ସମ୍ପାଦକ କୁଳମଣି ମାଝୀ, କ୍ରୀଡ଼ା ସମ୍ପାଦକ ଆଶୀର୍ବାଦ ସାହୁ, କମନ୍ ରୁମ୍ ସମ୍ପାଦକ ଅଙ୍କିତ ସାହୁ, ହଷ୍ଟେଲ ବାର୍ଷିକ ପତ୍ରିକା ଲାବଣ୍ୟ ଧାରାର ସମ୍ପାଦକ ଏନ୍ ନୀଳମାଧବ ପାତ୍ର ଓ ସୌମ୍ୟଶ୍ରୀ ନାୟକ ସହ ସମସ୍ତ ହଷ୍ଟେଲ ବ୍ଲକ ପ୍ରତିନିଧି ଶିବପ୍ରସାଦ ପାଢ଼ୀ, କିରଣ ସିଂହ ମାଝୀ, ଅନୁପ ଦାସ, ଶ୍ରୀ ନାୟକ ସମେତ ଅନ୍ୟ ଅନ୍ତେବାସୀ ପ୍ରମୁଖ ସହଯୋଗ କରିବା ସହ ଏହି ଗତ 9-10 ମାସ ଧରି ଏଠାରେ ବିତାଇଥିବା ଦିନ ଆଉ ତାଙ୍କ ମଧ୍ୟରେ ଗଢ଼ି ଉଠିଥିବା ଘନିଷ୍ଠ ବନ୍ଧୁତା ଓ ନିବିଡ଼ତା ସମ୍ପର୍କର ଅନୁଭୂତି ବିଷୟରେ କହି ସମସ୍ତଙ୍କୁ ହସାଇବା ସାଙ୍ଗକୁ ଅସ୍ତ୍ରମୋଚିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ଖୁବ୍ ଉପଭୋଗ କରିଥିଲେ। କାର୍ଯ୍ୟାଳୟ ସହାୟକ ସୀମାଞ୍ଚଳ ବେହେରା, ପିଅନ କୈଳାସ ନାୟକ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।